ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଜଳ ନିଷ୍କାସନ ଓ ବ୍ୟାରେଜ କାର୍ଯ୍ୟର ସମୀକ୍ଷା କରିବାକୁ ପହଞ୍ଚିଲେ କଟକ ସଦର ବିଧାୟକ। ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ 25 ନମ୍ବର ଓ 28 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତରେ ବର୍ତ୍ତମାନର ଦୁରାବସ୍ଥା ତଥା ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ଉପରେ ଆଲୋକପାତ କରି ଯଥାଶୀଘ୍ର ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ। ପାଳଦା ପଞ୍ଚାୟତର ଦୁଦୁରା ଗ୍ରାମରେ କେନାଲ ଉପରେ ଏକ ପୋଲ, ବାବୁଜଙ୍ଗ ମୁସଲିମ ସାହିରେ ଚିତ୍ରୋତ୍ପଳା ନଦୀର ବନ୍ୟା ଜଳ ପଶି ଘଳିଆ ପଡ଼ିଥିବା ସ୍ଥାନକୁ ଗାର୍ଡୱାଲ, ସେପଟେ ଦୁଲୁପୁରରେ କେନାଲ ଉପରେ ପୋଲ, ଉତ୍ତରକୂଳ ପଞ୍ଚାୟତରେ ଏକ କେନାଲ ଉପରେ ପୋଲ ଏବଂ ବିଭିନ୍ନ ଯାତାୟାତ ରାସ୍ତାର ଉନ୍ନତିକରଣ ସହିତ ବନ୍ୟା ଜଳ ଓ ବର୍ଷା ଜଳ ଘେର ମଧ୍ୟରେ ରହିଥିବା ପ୍ରପୀଡ଼ିତ ଅଞ୍ଚଳରୁ ଜଳ ନିଷ୍କାସନ କିପରି କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ୟାରେଜ ନିର୍ବାହୀ ଯନ୍ତ୍ରୀ ବାବୁଲାଲ ବେହେରା, ଏସ୍ଡିଓ ଲଲାଟେନ୍ଦୁ ଜେନା, ଡ୍ରେନେଜ ବିଭାଗର ନିର୍ବାହୀ ଯନ୍ତ୍ରୀ ସନ୍ଦୀପ କୁମାର, କନିଷ୍ଠ ଯନ୍ତ୍ରୀ ସୌମେନ୍ଦ୍ର ମହାନ୍ତି, କଟକ ଜିଲ୍ଲା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ଦାସ, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଳାସ ଭୋଇ, 28 ନମ୍ବର ଜିଲ୍ଲା ପରିଷଦର ପ୍ରତିନିଧି ମନୋଜ ମହାନ୍ତି, ଯୁବ ସରପଞ୍ଚ ବାବୁଜଙ୍ଗ ସ୍ୱାଧୀନ ଭୂଇଁଆ, ମଣିଜଙ୍ଗ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ମହମ୍ମଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ସରୋଜ ବେହେରା, ଉତ୍ତରକୂଳ ସରପଞ୍ଚ ପ୍ରଭାସିନୀ ବେହେରା, ଜନାର୍ଦ୍ଦନପୁର ସରପଞ୍ଚ ବିଶ୍ୱଭୂଷଣ ନାୟକ, କଟକ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ହିମାଂଶୁ ଶେଖର ଦାସ, କଟକ ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ଇଜାଜ ଖାନ, ନେମାଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବିଶେନ୍ଦୁ ମହାରଣା, କାର୍ଯ୍ୟକାରୀ ସଭାପତି ବଳଦେବାନନ୍ଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲରୁ ତାଲିମ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।